ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ନାୟରା ଏନର୍ଜିର ଚ୍ୟାନେଲ ପାର୍ଟନର। ମୁଁ ସର୍ବପ୍ରଥମେ ମୋର ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ବିଶେଷ କରି ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ସବୁବେଳେ ମୋ ସହିତ ଏବଂ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ସହିତ ଓତପ୍ରୋତ ଭାବେ ଅଛନ୍ତି ଏବଂ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ତ ବିଜନେସ୍ ଏଠି କରିବା ପାଇଁ ଆରମ୍ଭ କରିଛୁ ଏବେ ନୂଆ ନୂଆ କରି। ଭାତପଡ଼ାରେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ କରିଛୁ, କିନ୍ତୁ ଆମେ ସବୁବେଳେ ପ୍ରୟାସ କରୁ ଯେ ଏଠାରେ ଉପସ୍ଥିତ ରହୁଥିବା ବା ତେଲ ପକାଉଥିବା ଗ୍ରାହକମାନେ କେତେ ଜଲ୍ଦି, କେତେ ଶୀଘ୍ର ସେବା ପାଇପାରିବେ। ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ହଉ, ହାଇଜେନିକ୍ ବାଥରୁମ୍ ହଉ, ଟଏଲେଟ୍ ହଉ ବା ପାଣିର ସୁବିଧା ହଉ ବା ନାଇଟ୍ରୋଜେନ୍ ପ୍ରେସରର ହଉ, ସବୁ ପ୍ରକାର ସୁବିଧା ଆମେ ରଖିଛୁ ଏବଂ 24x7 ଆମେ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। ଏଇ ଯେଉଁ ଲକି ଡ୍ର କରାଯାଇଛି, ଏହା ଏକ ପ୍ରୟାସ କରାଯାଇଛି ଯେ ସମସ୍ତଙ୍କୁ ଏକାଠି, ଆମ ଯେତେ ଷ୍ଟାଫ୍ ଅଛନ୍ତି ବହୁତ କୋଅପରେଟିଭ୍ ଏବଂ ସେମାନଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଆଇଡ଼ିଆ ତିଆରି କରିବା ପାଇଁ କରାଯାଇଛି ଏବଂ ପ୍ରତି ସପ୍ତାହରେ ପ୍ରତି ଗୁରୁବାର ଦିନ ଏ ଲକି ଡ୍ର କରାଯାଉଛି ଏବଂ ଏହା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଶେଷ କରାଯିବ ଏବଂ ବମ୍ପର ଡ୍ର ସେଦିନ କରାଯିବ। ନମସ୍କାର। ଋଷିକେଶ ମଲ୍ଲିକ, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ। ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏହା ଏକ ବହୁତ ବହୁତ ବଢ଼ିଆ ପଦକ୍ଷେପ। ପେଟ୍ରୋଲ ପକା, ଉପହାର ଜିତ, ଏହା ଦ୍ୱାରା ମାନେ ଭଲ କ୍ୱାଲିଟିର ପେଟ୍ରୋଲ ବି ମିଳୁଛି ଏଠି, ଆପଣଙ୍କର ଡିଜେଲ ବି ଭଲ କ୍ୱାଲିଟିର ମିଳୁଛି। ଗ୍ରାହକମାନେ ଆଜି ପ୍ରତ୍ୟେକ ଘରେ ଗାଡ଼ି, ଭଲ ପେଟ୍ରୋଲ ସହିତ ଭଲ ଉପହାର ନେଇ ପିଲାମାନେ ଖୁସି ହେଉଛନ୍ତି। ମୁଁ ଦେଖୁଛି ଗ୍ରାହକମାନେ ବି ଖୁସି ହେଉଛନ୍ତି। ଆଉ ଏକ ନିଆରା ପଦକ୍ଷେପ। ଆମର ଆର ପ୍ରୋପାଇଟର ଯେ ସମାଜସେବୀ, ଯୁବ ସମାଜସେବୀ ହରିବନ୍ଧୁ ଶତପଥୀଙ୍କୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ତାଙ୍କର ସଂସ୍ଥା ଆଗକୁ ଆଗକୁ ବଢ଼ୁ, ଏହା ହିଁ ଜଗନ୍ନାଥଙ୍କ କତିରେ କାମନା। ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ। ସାଇ ସମୀକ୍ଷା ଫିଲିଂ ଷ୍ଟେସନ ଭାତପଡ଼ା, ଯିଏ ତାଙ୍କର ମୁଖ୍ୟ ଅଛନ୍ତି ହରିବନ୍ଧୁ ଶତପଥୀ, ତାଙ୍କ ଦ୍ୱାରା ଏଇଟା ପରିଚାଳିତ। ବିଶେଷ ଭାବରେ ନାୟରା ଯେଉଁ କମ୍ପାନୀ ବର୍ତ୍ତମାନ ତେଲଟା ପ୍ରୋଭାଇଡ କରୁଛି, ଏଠି ତ ପାଖାପାଖି ଭାତପଡ଼ାରେ ଅଛି, ମିଶନ ଗୋଟା ଅଛି। ମୁଁ ମଧ୍ୟ ଚେଷ୍ଟା କରିଛି, ତାଙ୍କ ଯୋଗାଯୋଗ କରିଛି କମ୍ପାନୀ ସହିତ। କୁଆଁପଡ଼ାରେ ମୋର ଗୋଟେ ଜାଗା ଅଛି, ତାଙ୍କର ଯିଏ ଏଇ କଟକ ହେଡ୍, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ତେଣୁ କିଭଳି ଭାବରେ ବର୍ତ୍ତମାନ ଏ ନାୟରା କମ୍ପାନୀର ତାଙ୍କର ବିଭିନ୍ନ ସୁବିଧା ସବୁ ତେଲ ଫିଲିଂ ଷ୍ଟେସନର ଗ୍ରାହକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଅଛି, ତାହା ମଧ୍ୟ କରାଯାଇଛି। ଏବଂ ଯେଉଁ ସାଇ ଫିଲିଂ ଷ୍ଟେସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଲକି ଡ୍ର, ଅର୍ଥାତ୍ ଯେଉଁମାନେ ଏଠି ବିଭିନ୍ନ ଗାଡ଼ିରେ ତାଙ୍କର ତେଲ ପକେଇବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ତାଙ୍କୁ ଯେଉଁ ଇନସେଣ୍ଟିଭ ଦିଆଯାଇଛି, କଷ୍ଟମର ମାନେ ଆକର୍ଷିତ ହେଇକିରି ଏଠି ତେଲ ପକେଇବା ସହିତ ବିଜନେସ୍ ଭଲ ହେବା ସହିତ କମ୍ପାନୀର ମଧ୍ୟ ପ୍ରଚାର ପ୍ରସାର ହେବା ସହିତ ଯେଉଁ ବିଶିଷ୍ଟ ସମାଜସେବୀ ବିଭିନ୍ନ କାର୍ଯ୍ୟକ୍ରମ କରି ଚାଲୁ ରଖିଛନ୍ତି ବର୍ଷ ତମାମ, କେବଳ ଏ ଯେଉଁ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନୁହଁ, ସାମାଜିକ ସ୍ତରରେ ନିଜକୁ ଯୋଡ଼ିଛନ୍ତି ଜନଜୀବନକୁ ପ୍ରଭାବିତ କରିବା ପାଇଁ। ଇଏ ଏକ ଅଭିନବ ପ୍ରୟାସ ଯେ ଲୋକମାନେ ନିଶ୍ଚିତ ଭାବରେ ଏଠି ତେଲ ପକେଇବେ ଏବଂ ସମସ୍ତ ପ୍ରକାର ସୁବିଧା ନେବେ, ଏ ଆଶା ବିଶ୍ୱାସ ରହିଛି।